ସ୍ୱତନ୍ତ୍ର ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ। ପ୍ରଥମେ ଆମେ ଚୁଡ଼ାଟାକୁ ଧୋଇଦେବା ଟିକେ। ପାଣି ପକେଇ ତାକୁ ଧୋଇଦେବା ଟିକେ। ଧୋଇଦେଲା ପରେ ତାକୁ ଆମେ ଚକୁଡ଼ିକି ଥୋଇଦେବା। ଘସା ଏବଂ ଏବେ ତାପରେ ଟିକେ ଦହି ପକେଇଦେବା। ଦହି ପକେଇଦେବା ଟିକେ, ଆଉ ଟିକେ ଛେନା ଗଜା। ଏଇଟା ପୁରା ଦେଶୀ ଖାଦ୍ୟ, ଏଇଟା ମିଳୁନି ବହୁତ ଜାଗାରେ। ଏବଂ ଗୋଲାପଜାମୁ, ଗୋଲାପଜାମୁ ଆଣିକି ଟିକେ ପକେଇଦେବେ। ଆବଶ୍ୟକ ଆପଣ ଯଦି ମିଠା ପ୍ରିୟ ହେଇଥିବେ, ତାହେଲେ ଆଉ 2ଟା ବି ନେଇଯାଇପାରନ୍ତି। ମୁଁ ଟିକେ ମିଠା ପ୍ରିୟ, ମୁଁ 2ଟା ଖାଇଦେଉଛି। ତାପରେ ଟିକେ ଲୁଣ ଟିକେ ପକେଇଦେବେ, ସଲ୍ଟ ଆବଶ୍ୟକ ମୁତାବକ। ଚିନି ଟିକେ, ବେଶୀ ଚିନି ପକେଇବେନି, ମିଠା ପକେଇଛନ୍ତି, ଖାଇପାରିବେନି। ଠିକ୍ ଅଛି, ଏବେ ହେଇଗଲା ପାଗ। ସ୍ୱତନ୍ତ୍ର କଦଳୀ ପତ୍ରରେ ତିଆରି ହେଇ ଚୁଡ଼ା ଘସାଟା ଖିଆ ହେବ। ଏଇଟା ବହୁତ ଟେଷ୍ଟି ଖାଦ୍ୟ। ଆପଣମାନେ ଥରେ କରିକିରି ଖାଇଲେ ଜାଣିପାରିବେ ଏବଂ ଏଇ ହିସାବରେ ପ୍ରିପେୟାର କରନ୍ତୁ, ମୁଁ ଯେମିତି କହିଲି, ଖାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏ ଓଡ଼ିଆ ଖାଦ୍ୟ ଚୁଡ଼ା ଘସା ଖାଇକିରି ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ରହୁଛି।